କନ୍ୟା ପର୍ଯ୍ୟନ୍ତ ସଜ ହେଇଥିବ କଣ ହେଇଯିବ କାହାକୁ ଜୀବନ କେମିତି ସଜ ମିଶେ ପରା ସେ କଣ ସିଏ ମାମୁଁ ସେ କଣ ଗୋଟେ କହିବା ପାଇଁ ଚାହୁଁଛି ତମେ ମନା କରୁଛ କଣ ହେଇଛି କାଞ୍ଚି କାହିଁକି ସେ ଝିଅଟା ଯେତେବେଳେ ବାପ କଥା ଶାଶୁ ଘରକୁ କାନ୍ଦିବ ଯେ କଣ ହସି ଓ ଏଇଥିପାଇଁ କାନ୍ଦୁଛି ଆଉ କାନ୍ଦୁ ମୋ ମନ ଦୁଃଖ ନାହିଁ ସେ ପର୍ଯ୍ୟନ୍ତ ସଜ ହେଇନି କେମିତି ସଜ ମିଶେ ପରା କଣ ହେଇଛି ସେ ବାପା କଥା କଣ ପୁରୁଣା କଥା ଅଛି ଆଚ୍ଛା ଆଚ୍ଛା ତୋରି ପୁଅ ସଜ ହେଇଆସି ଆଗ ଗ୍ରାମ ଦେବତୀକି ମୁଣ୍ଡିଆ ମାରିବ ତାପରେ ଯାଇ କନ୍ୟା ସଜ ଇଏ ଗୋଟେ ମାଇନର କଥା ତମେ ମତେ ପାଠ ପଢୁଛ ମୁଁ କହିଲି ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିବେ ଇଆଡେ କୁଆଡେ ଯାଉଛୁ ଇଆଡେ ଯା ଘର ଭିତରେ ଗ୍ରାମ ଦେବତୀ ଅଛନ୍ତି ସେଇଠି ମୁଣ୍ଡିଆ ଏଇ ଯୋଉ ଡାଇନିଂ ରୁମ ଦେଖାଉଛି ତମେ ଚାଲ ଦେଖେଇ ଦେଇକି ଆସିଥାନ୍ତ ତୁ ଯାଉନୁ ସେଠି ଏଇ ପା ସେଇଠି ମା ବସିଛନ୍ତି ଯୋଉ ଡାଇନିଂ ରୁମ ଦେଖାଉଛି ତାରି ସାଇଡରେ ମା ବସିଛନ୍ତି ଯା ସେଇଠି ଦର୍ଶନ କରିକି ଆସିବ ସତ କହୁଛୁ ମା ସେଇଠି ବସିଛନ୍ତି କୁଆଡେ ଘର ଭିତରେ ଆମେ ରଖିଛୁ ଯା ତାହେଲେ ମୁଁ ଆସୁଛି ମାଲୋ ମା ଆଇବା ମା ସାକ୍ଷାତ ଆବିର୍ଭାବ ମାଲୋ ମା ଏ ଅଧମ ଲାଲାକୁ ତୁ ଟିକେ ଆଶୀର୍ବାଦ କରିଦେଲ ମା ମୋ ଦାମ୍ପତ୍ୟ ଜୀବନ ଖାଲି ସୁଖମୟ ହବ ମୋ ବାହାଘରଟା ଭଲ କରିବି ବିଶ୍ୱାସ କର ମା ମୋର ପିଲାପିଲି ହେଲା ମୁଁ 108 ନଡ଼ିଆ ଆଣି ତୋ ପାଖରେ ବାଢି ନା ନା ଏମିତି ମା କଣ ଡାକ ଶୁଣିବେ ସାଷ୍ଟାଙ୍ଗେ ପ୍ରଣିପାତ କରିବାକୁ ପଡିବ ମା ନା ଆଣ୍ଠେଇକି ଟିକେ ମୁଣ୍ଡିଆ ମାରିଦେବି ହାଲୋ ଅଧମ ଲାଲାକୁ ତୁ ହିଁ ସାହାଲୋ ମା କଥା କହିପାରିବିନି ମା କଣ କିଛି କହିଲେ ନା ନା କିଛି କହିଲେନି ଖାଲି ଆଶୀର୍ବାଦ କଲେ ତମେ ଯାଉନ ଆଶୀର୍ବାଦ ନେଇକି ଆସିବ ପ୍ରସାଦ ନେଇକି ଆସିବ ଆମେ ଆଶୀର୍ବାଦ ନେଇ ପ୍ରସାଦ ଖାଇସାରିଲୁ ତମେ ଖାଇସାରିଛ ଏ ମାମୁଁ କିଏ ଠାକୁରାଣୀ ମୁଗରେ ପିଟି ପକଉଛି ମାମୁଁ ମା ସେ ଠାକୁରାଣୀ ନୁହଁ ସେ ଜାଗିର ଭୂତ ଭୂତ ଓହୋ ସେ ଭୂତ ବୋଲ ଭୂତ କୁମାର ଖାଇଗଲା ମାମୁଁ ମାସୁଛି ଆସିମୁ ଭୂତ ଆମକୁ ସାଙ୍ଗରେ ନେଇ ମତେ ବି ସାଙ୍ଗରେ ନେଇଛ ତମେ ଯିବ ମୁଁ ବି ଯିବି ଆଜି କରନି କମ ହେଇକି ଧରିକି ଆସ କମ ହେଇକି ଆସ ମା ମୁଗୁରେ କମ ହେଇ ଆସ ଗୋଟେ ଅନ୍ୟାୟ କାମ କରିବାକୁ ଚାହୁଁଥିଲେ ତମେ ବଡରୁ ସାନ କ୍ରମରେ ଯିବା କଥା ମୁଁ ଆଗୁଆ ପଳେଇବି ମାମୁଁ ତମେ ବୟସ ବଡ ମାନେ ତମେ ଆଗରେ ଯିବ ମୁଁ ଆଗେ ହଁ ମୋ ମାମୁଁ ଆଗରେ ଯିବେ ମାମୁଁ ଆଗରେ बोलो
দরকার নয় ভগবান বেচ ভরস মোট টপে পানি দরকার ভাই পানি অ